ହେ ଭଗବାନ, କେତେ ଟାଇମ୍ ହେଇଗଲାଣି ଲୋ! ହଁ ନା, ତାକୁ କେତେ ଜୋରରେ ସେ ଉଠୁଛି। ସରି ବୋଉ, ଡେରି ହେଇଗଲା। ଡେରି ହେଇଗଲା ତ କ'ଣ ହେଲା ସେଇଠୁ? ଧୀରେ ଉଠେ, ମୁଣ୍ଡ କ'ଣ ହବ। ହଉ ଆଜ୍ଞା। ହେ ପ୍ରଭୁ, କେତେବେଳେ ହେଇଗଲାଣି! ପୁଣି ଠାକୁର ପୂଜା କରିବାର ଅଛି। ଜଲ୍ଦି ଜଲ୍ଦି ଯାଏ ହେରି। ବ୍ୟସ୍ତ ହନି, ସକାଳେ ଦିଅଁ ପୂଜା ସରିଯାଇଛି। ସକାଳେ ତ ମୁଁ ଶୀଘ୍ର ଉଠି ଯାଉଛି। ସକାଳେ ଦିଅଁ ପୂଜା ମୁଁ ସାରିଦେବି, ତୁ ସନ୍ଧ୍ୟାରେ ଆଳତିଟା କରିଦେବୁ, ହେଲା? ହଉ, ଶୁଣି ଟିକେ। ଆଣିଲୁ ମା, ଯେତେ କୁଣିଆ ଆସିନି ଘରକୁ, ଟିକେ ଶୀଘ୍ର ଉଠିଯିବୁ, କାଳେ କିଏ ଗୋଟେ କ'ଣ କହିଦେବ। ବୋଉ, ଦିପହର ଖାଇବାଟା କ'ଣ ବନେଇବି? ଆଲୋ ମା, ତୁ କ'ଣ ଜାଣିଛୁ ଯେ କ'ଣ କରିବୁ? ଯା, ଚାଲେ, ମୁଁ ତ ଶିଖେଇ ଶିଖେଇ ଦେବି, ସେଇଠି ବସିକିରି ତୁ କରିବୁ। ହଉ ତାହେଲେ। ଆଲୋ ଧନ, କ'ଣ ଧରିକି ବଇଛୁ? ଏଇ ତମ ପୁଅ ଦିଟା ଶାଢ଼ୀ ଆଣିଥିଲେ ତ, ତମ ପାଇଁ ଗୋଟେ, ମୋ ପାଇଁ ଗୋଟେ, ଦେଖୁଥିଲି ଆଉ ତମକୁ ଦେଖେଇବା ପାଇଁ ଏଠି ବସିଥିଲି। ଆଲୋ ମା, ମୋର ଶାଢ଼ୀ କ'ଣ ହବ କି ତୋର କ'ଣ ଶାଢ଼ୀ ହବ? ତୁ ବା ଡ୍ରେସ୍ ପାଇଁ କହିଥିଲି ପୁଅ ତାକୁ ଆଣିବେ ବୋଲି। ମୁଁ ଡ୍ରେସ୍ ପିନ୍ଧିବି? ହଁ, କ'ଣ ହେଲା ସେଇଠୁ? ତୁ ସବୁବେଳେ ଡ୍ରେସ୍ ପିନ୍ଧିବୁ, କୁଣିଆ ମୈତ୍ର ଆଇଲେ ଶାଢ଼ୀ ପିନ୍ଧିବୁ? ତାହେଲେ ତମ ପୁଅକୁ କହେ ଦିଟା ସାଲୱାର ଆଣିବାକୁ। ଦିଟା ଶାଢ଼ୀର କ'ଣ ହବ? ଗୋଟେ ତମର ଆଉ ଗୋଟେ ମୋର। ବାୟାଣୀ, ମୋ ଡ୍ରେସ୍ କ'ଣ ହବ? ତୁ ଯା, ସନ୍ଧ୍ୟାବେଳେ ଦେବୁ। ଗଲା ଡ୍ରେସ୍ କହୁଛି ପିନ୍ଧିବ। ଘରେ ମୁଁ ଦେବକି ଛାଡ଼ିକି ଆସିଲି, ଏଠି ମୋତେ ଯଶୋଦା ମିଳିଗଲା। ସତରେ ଏମିତି ଶାଶୁ ଭାଗ୍ୟରେ ଥିଲେ ମିଳେ। ଯାହା ହଉ, ଏବେକା ଟାଇମ୍ରେ ଗୋଟେ ସୁନା ନାକି ବୋଉଟେ ମିଳିଛି। ଭାଗ୍ୟରେ ଥିଲେ ଏମିତି ବୋଉଟେ ମିଳିବ। ତୋ ବିନା।